ଶ୍ରୀକ୍ଷେତ୍ରରେ ଚାଲିଛି ଉଚ୍ଛେଦ ଅଭିଯାନ। ବୁଲ୍ଡୋଜର ମାଡ଼ରେ 75 ମିଟର ଭିତରେ ଆସୁଥିବା ଘରକୁ ଭଙ୍ଗାଯାଉଛି, କିନ୍ତୁ ଏହି ଉଚ୍ଛେଦକୁ ନେଇ ଏବେ ଉଠିଛି ପ୍ରଶ୍ନ। ବୁଲ୍ଡୋଜର ମାଡ଼ରେ 75 ମିଟର ବାହାରେ ଥିବା ଘର ଫାଟିଯାଉଛି, ପୁଣି ନିର୍ମାଣ ପାଇଁ ଚାହିଁଲେ ପ୍ରଶାସନ ଅନୁମତି ଦେଉନି। ଓଲଟା ସ୍ପଷ୍ଟୀକରଣ ଦେଉଛି, 100 ମିଟର ଭିତରେ କିଛି ବି କଲେ ଏଏସ୍ଆଇର ଅନୁମତି ନେବା ଆବଶ୍ୟକ, ତେଣୁ କିଭଳି ବିପଦପୂର୍ଣ୍ଣ ଘରେ ରହିବେ ସେ ନେଇ ଚିନ୍ତାରେ ପଡ଼ିଛନ୍ତି ଲୋକେ। ଶ୍ରୀମନ୍ଦିର ସୌନ୍ଦର୍ଯ୍ୟକରଣ ସହ ଶ୍ରୀଜଗନ୍ନାଥ ହେରିଟେଜ କରିଡର ପାଇଁ ନିର୍ମାଣ ହେବ ସୁରକ୍ଷା ବଳୟ, ଏଥିପାଇଁ ଚାଲିଛି ଉଚ୍ଛେଦ ପ୍ରକ୍ରିୟା। ଶ୍ରୀମନ୍ଦିର ମେଘନାଥ ପାଚେରୀଠାରୁ 75 ମିଟର ପରିଧି ଭିତରେ ବୁଲୁଛି ବୁଲ୍ଡୋଜର। ଉଚ୍ଛେଦ ଅଭିଯାନ ଚାଲିଥିବା ବେଳେ ବୁଲ୍ଡୋଜର ଶବ୍ଦରେ ପାଖରେ ଥିବା ଘର ଫାଟିଯାଉଛି। ପଶ୍ଚିମ ଦ୍ୱାର ଗଡ଼ନ୍ତି ଛକ ନିକଟରେ ଥିବା ଏକ ଘର ହେଉଛି ହୋମିଓପାଥିକ ଡାକ୍ତର କୃପା ସିନ୍ଧୁ ଦାସଙ୍କ ଘର। 75 ମିଟର ପରିଧି ଭିତରେ ଘର ଆସୁନି, ହେଲେ ନିକଟରେ ଥିବା ଘର ଉଚ୍ଛେଦ ବେଳେ ତାଙ୍କ ଘରେ ସୃଷ୍ଟି ହୋଇଛି ଫାଟ। ବିପଦସଂକୁଳ ଅବସ୍ଥାରେ ଘରେ ରହୁଥିବା ବେଳେ ପ୍ରଶାସନର ମନମାନିକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି। ସେପଟେ କଟକୀ ମଠ ମହନ୍ତ 75 ମିଟର ଭିତରେ ଆସୁଥିବା ଅଂଶକୁ ଭାଙ୍ଗି ଦେଇଛନ୍ତି। ନା 100 ମିଟର ଭିତରେ କିଛି ହେଇପାରିବନି। ମୁଁ କହିଲି ତାହେଲେ ସାର୍ ମୋର ଲାଇଫ୍ ରିସ୍କ ରହୁଛି, ମୁଁ ଏତିକି କହିଛି, କିନ୍ତୁ ସବ୍ କଲେକ୍ଟର କୌଣସି ତା'ର ରିପ୍ଲାଏ ଦେଲେନି ଏବଂ ସେ ପଳାଇଗଲେ। ବହୁତ ରିସ୍କ ରହୁଛି, କେତେବେଳେ କେଉଁ ସିଚୁଏସନ୍ କ'ଣ ହେବ। ମୁଁ ଚାହୁଁଛି ପ୍ରଶାସନ ଯଦି ମୋତେ କୌଣସି ପ୍ରକାର ହେଲ୍ପ କି କିଛି ନା କିଛି ମୋତେ ହେଲ୍ପ କରନ୍ତେ, ତାହେଲେ ମୁଁ ତାକୁ ରିପେୟାର କରିବା ପାଇଁ ପ୍ରିପେୟାର। ସେ ବୋଧେ ଏଇ 2-4 ଦିନ ଭିତରେ ଏଗ୍ରିମେଣ୍ଟ ହେବ ତାଙ୍କର ଆମର, ଏବଂ ସେଥିରେ ଗୋଟେ ଲେଖା ହେଇଛି ଯେ ଆନସିଏଣ୍ଟ ରେଲିକ୍ସ ଗୁଡ଼ାକ ଆଜ୍ ଇଟ୍ ଇଜ୍ ରହିବ ବୋଲି ସେ ଏଗ୍ରିମେଣ୍ଟରେ ଆସିବ। ଆନସିଏଣ୍ଟ ରେଲିକ୍ସ ଭିତରେ ଗେଟ୍ ଯିବ, ୱାଲ୍ ଯିବ, ପିଲର୍ସ ଯିବ, କୂଅ ଯିବ, ଏଗୁଡ଼ାକ ସବୁ ଆସିବା ଦରକାର। ତେଣୁ ସେ ସେଇଟାକୁ କ'ଣ କରିଛନ୍ତି ସେଇଟା ଆମ ଏତେବେଳକୁ ଆମର ଏଗ୍ରିମେଣ୍ଟ ହେବ, ସେତେବେଳକୁ ଜଣାପଡ଼ିବ ସେ କ'ଣ ରଖିବେ କ'ଣ ଭାଙ୍ଗିବେ। 75 ମିଟର ଉଚ୍ଛେଦ ପରେ ଆସିଛି ଆଉ ଏକ ତଥ୍ୟ। 75 ମିଟର ଉଚ୍ଛେଦ ପରେ ରହିଯାଉଥିବା ଭଗ୍ନ ଅଂଶକୁ ମରାମତି ବା ନିର୍ମାଣ ପାଇଁ ଦରକାର ଏଏସ୍ଆଇର ଅନୁମତି। ପୁଣି ଏବେ ମେଘନାଥ ପାଚେରୀରୁ 100 ମିଟର ପରିଧି ଭିତରେ ଘର ମରାମତି ପାଇଁ ଲାଗୁ ହୋଇଛି କଟକଣା, ତେଣୁ ଯାହାର ଘର ଅଧା ଭଙ୍ଗା କି ମରାମତି ଆବଶ୍ୟକ ସେମାନେ ଏଏସ୍ଆଇ ଅନୁମତିରେ କାମ କରିପାରିବେ ବୋଲି କହିଛନ୍ତି ଉପଜିଲ୍ଲାପାଳ। ଯେଉଁମାନେ ପ୍ରପର୍ ପରମିସନ୍ ନେବା ଦରକାର, କମ୍ପିଟେଣ୍ଟ ଅଥରିଟି ଯେଉଁମାନେ ରହିଛନ୍ତି ଆମର ଯେଉଁ ବିଲ୍ଡିଂ ପ୍ଲାନ୍ ଆପ୍ରୁଭାଲ୍ ଯେଉଁ ଇଏ ତାଙ୍କ ପାଖରୁ, ଏବଂ ଏଏସ୍ଆଇର ଯେହେତୁ ରେଗୁଲେଟର ଜୋନ୍ ଭିତରେ ଆସୁଛି ସେସବୁ ଜିନିଷ ନେବା ଦରକାର। 75 ମିଟର ପରେ ଏବେ ଉଠିଲାଣି 100 ମିଟର ପ୍ରସଙ୍ଗ, ଯାହାକୁ ନେଇ ଲୋକଙ୍କ ମଧ୍ୟରେ ପ୍ରକାଶ ପାଇଲାଣି ଅସନ୍ତୋଷ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।